ଓଡ଼ିଆ ପକ୍ଷ ପାଳନ ଅବସରରେ କଳାକାରମାନଙ୍କୁ କୋଦଳା ଏନ୍ଏସି ପକ୍ଷରୁ ସମ୍ମାନିତ। ଆମ ଉତ୍କଳୀୟ ପରମ୍ପରାର ପ୍ରତୀକ କଳା ସଂସ୍କୃତିରେ ଆମ ଓଡ଼ିଆ ଅସ୍ମିତାର ଅଂଶ ଅଟେ। ସାରା ରାଜ୍ୟରେ ଏପ୍ରିଲ 3 ତାରିଖ ଓଡ଼ିଆ ପକ୍ଷ 2025 ପାଳନ କରାଯାଇଛି। ସେହିଦିନଠାରୁ ଏକ ପକ୍ଷ, ଅର୍ଥାତ୍ 15 ଦିନ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇ ଏହି ପକ୍ଷ ପାଳନ କରାଯାଉଛି। ସେହି କ୍ରମରେ ଗୁରୁବାର ଦିନ କୋଦଳା ଏନ୍ଏସି କାର୍ଯ୍ୟାଳୟ ପରିସରରେ ଓଡ଼ିଆ ପକ୍ଷ ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଏହି ଅବସରରେ କୋଦଳା ଏନ୍ଏସି ଓ ଆଖପାଖ ଅଞ୍ଚଳର ଅନେକ କଳାକାରଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ କାଉନସିଲର। ବହୁ ଘାତ ପ୍ରତିଘାତ ସତ୍ତ୍ୱେ କଳା ଓ ସଂସ୍କୃତିକୁ ବଜାୟ ରଖିଥିବାରୁ ଆପଣମାନଙ୍କ ପାଇଁ ଆମ ଅଞ୍ଚଳ ଗର୍ବିତ ବୋଲି କହିଥିଲେ ଅଧ୍ୟକ୍ଷ। ଅନ୍ୟପକ୍ଷରେ କଳାକାରଙ୍କୁ ଏନ୍ଏସି ପକ୍ଷରୁ ସମ୍ମାନିତ କରିଥିବାରୁ ଧନ୍ୟବାଦ ଦେଇଥିଲେ ଉପସ୍ଥିତ କଳାକାର। ପରିଶେଷରେ କିଛି କଳାକାର ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ଓଡ଼ିଆ ପକ୍ଷ ପାଳନ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବ ବୋଲି କହିଛନ୍ତି ଅଧ୍ୟକ୍ଷ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍। ଚେୟାରମ୍ୟାନ, କୋଦଳା ଏନ୍ଏସି। ଦେଖନ୍ତୁ, ଆଜି ଆମ ଏନ୍ଏସି ରେ ଓଡ଼ିଆ ପର୍ବରେ ଆମେ କଳାକାର ଆଉ ଆମର ସଙ୍ଗୀତ, ଆମର ମଞ୍ଚ କଳାକାର ୱିଥ୍ ସଙ୍ଗୀତ ଆମର ଯୋଉ ପରିବେଷଣ କରୁଛନ୍ତି, ସେମାନଙ୍କୁ ଆଜି ଆମେ ସମ୍ମାନିତ କଲୁ। ଆଉ ସମ୍ମାନିତ କଲା ସମୟରେ ଆମକୁ ବହୁତ ଗର୍ବ ଫିଲ୍ ଲାଗିଲା। ଆମର କାଉନସିଲର ଭାଇମାନେ ସବୁ ଥିଲେ, ଭାଇସ୍ ଚେୟାରମ୍ୟାନ ଥିଲେ ଆଉ ସେମାନେ ବହୁତ ଖୁସି ହେଲେ। ଯାହା ହଉ, ଆମ କୋଦଳା ଏନ୍ଏସି ରେ ସେମାନଙ୍କର ପାଦ ପଡ଼ିଲା, ଆମମାନଙ୍କୁ ବି ବହୁତ ଖୁସି ଲାଗିଲା ଆଉ ଗର୍ବ ଫିଲ୍ ଲାଗିଲା।